ଗତକାଲି ଖବର ନେଉଥିଲୁ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟ ଯିଏ ଟ୍ରାନ୍ସପୋର୍ଟ କରୁଛନ୍ତି ସେମାନଙ୍କର ସଭାପତି ଏବଂ ସେମାନଙ୍କର ସଦସ୍ୟ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ, ସିଧାସଳଖ ଅଭିଯୋଗ ଆଣୁଥିଲେ। ଯେଉଁ ଭିଡ଼ିଓ ଭାଇରାଲ ହେଉଛି ତାହା ଗତ କିଛି ଦିନ ତଳର, ଏବଂ ଯେଉଁଭଳି ଭାବରେ ସେହି ଭିଡ଼ିଓରେ କ୍ଷୀର ସମ୍ପୂର୍ଣ୍ଣ ଭାବେ ନାଳକୁ ଯାଉଛି ଏବଂ କୁହାଯାଉଛି ସେମାନେ ଯାହା ଅନୁମାନ ଲଗାଇଛନ୍ତି ପାଖାପାଖି 5000 ଲିଟର କ୍ଷୀର ନାଳକୁ ଯାଇଛି, ଏବଂ ଯଦିଓ ମାର୍କେଟକୁ ଦୈନନ୍ଦିନ ଜୀବନରେ 40000 ଲିଟର ପାଖାପାଖି ଯେଉଁଭଳି ଭାବରେ ଆଖପାଖ ମାର୍କେଟକୁ ଓମଫେଡ଼ ଛାଡ଼ିଥାଏ, କିନ୍ତୁ ସେଇ 40000 ଲିଟରରୁ ଯଦି 5000 ଲିଟର କମିଲା ତେବେ ସେଇଦିନ ଭରଣ ପୋଷଣ କେମିତି କଲା ଓମଫେଡ଼? ଏବଂ ଯେଉଁ ଗ୍ରାହକମାନଙ୍କୁ ଖାଉଟିମାନଙ୍କୁ କ୍ଷୀର ପ୍ରଦାନ କରାଗଲା ସେଥିରେ ପାଣି ମିଶା ଯାଇଥିଲା କି? ଏ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସିଧାସଳଖ ମଧ୍ୟ ସେମାନେ ଅଭିଯୋଗ କରିଛନ୍ତି। କାହିଁକି ନା ଓମଫେଡ଼ ରାଜ୍ୟ ସରକାରଙ୍କୁ ଏ ଦିଗରେ ଅବଗତ କରାଇଛି କି? ଭୁବନେଶ୍ୱରର ଟିମ୍ ଗତକାଲି ଯେତେବେଳେ ଆସିଥିଲେ ତଦନ୍ତ କରିବା ପାଇଁ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ସାମ୍ନାକୁ ଆସିନଥିଲା, ଏମିତିକି ଓମଫେଡ଼ କର୍ତ୍ତୃପକ୍ଷ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି, ଅଭିଯୋଗ ହେଉଛି ଯେ ଏଠି କିଛି ଲୁକା ଯାଉଛି, କିଛି ଛପା ଯାଉଛି, ଯାହାକୁ ନେଇକି ଗୁରୁତର ଅଭିଯୋଗ ଆଉଛି। ଏ ଭିଡ଼ିଓ ଆସିଲା ପରେ ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ଓମଫେଡ଼ ଗ୍ରାହକମାନଙ୍କ ସହିତ କାହିଁକି ଖେଳୁଛି, ବିଶେଷ କରିକି ଆମ ସହିତ ଗ୍ରାହକମାନେ ଅଛନ୍ତି, କିଛି ରାଜନୈତିକ ବ୍ୟକ୍ତିମାନେ ଅଛନ୍ତି, କିଛି ଆଇନଜୀବୀ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଓମଫେଡ଼କୁ ଆପଣ ଦେଖି ରାତି ପାହିଲା ଆପଣଙ୍କ ଘର ପାଖରେ ଆସିକି କ୍ଷୀର ପ୍ୟାକେଟ୍ ପହଞ୍ଚିବ, କିନ୍ତୁ ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଲା ଆପଣଙ୍କ ମନକୁ କ'ଣ ଆନ୍ଦୋଳୁଛି? ଶୁଣନ୍ତୁ, ଓମଫେଡ଼ ଗୋଟେ ମାନେ ଦୁଗ୍ଧ ଖାଉଟିମାନଙ୍କୁ ଯୋଗାଇବାର ଓଡ଼ିଶା ସରକାରଙ୍କ ପୁରୁଣା ସଂସ୍ଥା, କିନ୍ତୁ ଆମେ ଗୋଟେ ଭିଡ଼ିଓ ଦେଖିଲୁ ଆପଣଙ୍କର ଆଙ୍କୁଶପୁର କ୍ଷୀର ପ୍ଲାଣ୍ଟ ଯେଉଁ ଅଛି ଓମଫେଡ଼ ପ୍ଲାଣ୍ଟ, ସେଇଠି କ୍ଷୀର ଗୁଡ଼ାକ ସବୁ ଓଭରଫ୍ଲୋ ହୋଇକିରି ଟାଙ୍କିରୁ ଭାସିକି ଡ୍ରେନ୍ରେ ସେ ଯାଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏଇ ଜିନିଷ ଘଟିଲା କେମିତି, ଏଥିପାଇଁ ଦାୟୀ କିଏ? ଆଚ୍ଛା, ଯେଉଁଦିନ କ୍ଷୀର ଭାସିଲା ବା ଡ୍ରେନ୍କୁ ଚାଲିଗଲା ଫ୍ଲୋ ହୋଇକି, ସେତେବେଳେ କିଏ ଦାୟିତ୍ୱରେ ଥିଲେ? ସେ ଅଧିକାରୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି? ଦ୍ୱିତୀୟ କଥା, ଯେଉଁ 5000 ଲିଟର କ୍ଷୀର ଯେଉଁଦିନ ଲସ୍ ହେଇଛି, ସେଇ ଅଧିକାରୀମାନେ କହୁଛନ୍ତି ସେଇ 5000 ଲିଟର କ୍ଷୀର ସେଇଦିନ କେମିତି ଭରଣ ପୋଷଣ ହେଲା, ସେଥିରେ ପାଣି ମିଶା ଯାଇଥିଲା କି, ଖାଉଟିଙ୍କୁ ନିମ୍ନମାନର କ୍ଷୀର ଦିଆଯାଇଥିଲା କି? ଏହାର ତଦନ୍ତ ହେବା ଦରକାର, ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କୌଣସି ମଧ୍ୟ ଅଧିକାରୀ ମୁହଁ ଖୋଲୁନାହାନ୍ତି ଏ ନେଇକି, କାଳେ ଚୋର ଧରା ପଡ଼ିଯିବ କି? ଏ ଦିଗରେ ରାଜ୍ୟ ସରକାର ମଧ୍ୟ ମୁହଁ ଖୋଲିବାର ଆବଶ୍ୟକତା ରହିଛି, କାହିଁକି ନା ଯେତେବେଳେ ହଜାର ହଜାର ଲିଟର ଡ୍ରେନ୍ରେ ଭାସୁଛି, ଏ ଭିଡ଼ିଓ ଦେଖିଲା ପରେ ଆପଣ ଖାଉଟି ହିସାବରେ ମନକୁ କ'ଣ ଆସୁଛି? ଦେଖନ୍ତୁ, ଓମଫେଡ଼ ଗୋଟେ ଅଗ୍ରଣୀ ସଂସ୍ଥା, ଏଇଟା ଓଡ଼ିଶା ସରକାରଙ୍କ, କିନ୍ତୁ ଇଏ ଏହା ପୂର୍ବରୁ ବହୁତ ଦୁର୍ନୀତି ଆନାରେ, ତେଣୁ ଗୋଟେ ଖାଉଟି ସକାଳୁ ଅପେକ୍ଷା କରିଥାଉଛି ଯେ ଓମଫେଡ଼ କ୍ଷୀର ଆସିବ, କିନ୍ତୁ ଏଇ ଯେଉଁ 5000 ଲିଟର ଯେଉଁ ୱେଷ୍ଟ ହେଲା ତା ଜାଗାରେ ମାନେ ନିହାତି ଭରଣ କେମିତି କଲେ? ଏଇଥିରେ ପାଣି ମିଶାଇଲେ, ପାଣି ମିଶାଇକି ସରକାର ଗ୍ରାହକଙ୍କୁ ଦେଲେ, ତ ଗ୍ରାହକଙ୍କୁ ବିଶ୍ୱାସରେ ବିଶ୍ୱାସ ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଦାବି କରୁଛୁ ଯେ ଆର କର୍ତ୍ତୃପକ୍ଷ ଉଚ୍ଚ ତଦନ୍ତ ହେଉ, ଏବଂ ଯିଏ ବି ଏ ଭିତରେ ଇନଭଲ୍ଭ ଅଛି ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆଜ୍ଞା, ଘରକୁ ପହଞ୍ଚିବ ରାତି ପାହିଲେ ଯେମିତି ପ୍ରତିକ୍ରିୟା ଆସୁଛି, କ'ଣ କହିବେ? କେମିତି ଦାବି, କେମିତି ତଦନ୍ତ ହେବା ଦରକାର ଅଛି? ଅଧିକାରୀମାନେ ଆସୁଛନ୍ତି, ତଦନ୍ତ କରୁଛନ୍ତି, ପ୍ରତିକ୍ରିୟା ରଖୁନାହାନ୍ତି, କ୍ଷୀର କେଉଁ ଦିନ ନାଳକୁ ଯାଇଛି ଏବଂ ଖାଉଟିମାନଙ୍କୁ ସେଦିନ କ'ଣ ଦିଆଯାଇଛି? ଏଇଟା ବଡ଼ ସ୍ପର୍ଶକାତର ଜିନିଷ, ଗତ ଦୁଇ ଦିନ ହେଲା ସୋସିଆଲ ମିଡ଼ିଆରେ ଯେଉଁ ପ୍ରକାର ଭାସୁଛି, ଦେଖୁଛୁ ଆମେ ଟ୍ୟାଙ୍କରରୁ କ୍ଷୀର ଭାସୁଛି, କୌଣସି ନା କୌଣସି ସରକାରୀ କଳର ଉଦାସୀନତାର ଏହା ନ ଆମେ ଗୋଟେ ସମୟରେ ଶୁଣୁଥିଲୁ ସରକାରୀକା ମାଲ ଜରି ଆମେ ଡାଲ, କିନ୍ତୁ ସେଇଟା ମୁଖ୍ୟ ପ୍ରଶ୍ନ ନାହିଁ। ସେଇଦିନ ଯେଉଁ ଆମେ ଯେଉଁ ବିଚାର କରୁଛୁ, ସେଇଦିନ ଯେଉଁ 5000-7000 ଲିଟର କ୍ଷୀର ନାଳରେ ଭାସିଲା, ତା ବଦଳରେ ତାଙ୍କେ ପାଣି ନା କିଛି ଯେଉଁ ବିଭିନ୍ନ ପ୍ରକାର ଡେଲିର ଦେଖାଉଛି ଯେ ଫେମ୍ପର ଯେଉଁ ଶେମ୍ପରେ କ୍ଷୀର ବନା ହେଉଛି, କେଉଁ ପ୍ରକାର ଅପମିଶ୍ରଣ କରି କ୍ଷୀର ଯେଉଁ ସାଧାରଣ ଖାଉଟିକି ବ୍ରହ୍ମପୁର 7 ଲକ୍ଷ ଲୋକ, ଏ ଯେଉଁ ଏଇଠି ଯେଉଁ 3ଟା ଜିଲ୍ଲାର କ୍ଷୀର ଉପରେ ନିର୍ଭର କରୁଛି, ବ୍ରହ୍ମପୁର ଆଙ୍କୁଶପୁର ଯେଉଁ ଓମଫେଡ଼ ପ୍ଲାଣ୍ଟ, କୌଣସି ନା କେଉଁଠି ସରକାର ନିଜ ତରଫରୁ ଆକୁ ସ୍ପଷ୍ଟୀକରଣ ଦେବା ଆବଶ୍ୟକ, ଆଉ ନିତାନ୍ତ ଜରୁରୀ ଯେଉଁମାନେ ତାକୁ କରିଛନ୍ତି, ଯେଉଁମାନେ ତାଙ୍କର ବେଖାତ୍ରୀ ଯୋଗୁଁ ଏ ପ୍ରକାର ହେଇଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେବା ପାଇଁ ଆମେ ସମସ୍ତ ଦାବି କରୁଛୁ। ଆଜ୍ଞା, ରାତି ପାହିଲେ ଆପଣଙ୍କ ଘରକୁ କ୍ଷୀର ପ୍ୟାକେଟ୍ ପହଞ୍ଚିବ, ଆପଣ ଖୁସିରେ ତାକୁ ବ୍ୟବହାର କରିବେ, କିନ୍ତୁ କ୍ଷୀର ପ୍ୟାକେଟ୍ରେ କ'ଣ ମିଶିଛି? କାହିଁକି ନା 5000 ଲିଟର ଯେତେବେଳେ ଯଦି ଡ୍ରେନ୍ରେ ଭାସିଯାଉଛି, ସେ କ୍ଷୀରଟା ସେ ଗ୍ରାହକମାନଙ୍କୁ ଦିଆଯିବ, ଯଦି 40000 ଲିଟର କ୍ଷୀର ଯଦି ଗ୍ରାହକମାନଙ୍କୁ ଦିଆଯାଉଛି ପ୍ରତ୍ୟେକ ଦିନରେ, 5000 ଲିଟର ନଷ୍ଟ ହୋଇଗଲା, ତା'ମାନେ 5000 ଲିଟର ସେମାନେ କେଉଁଠୁ ହେଲେ ଭରଣା ପୋଷଣ କରିବେ? ରାଜ୍ୟ ସରକାରକୁ ଏକ ତ ତଥ୍ୟ ଦେଇଛନ୍ତି କି ନାହିଁ, ଦ୍ୱିତୀୟତଃ କ୍ଷୀରରେ କୁଆଡ଼େ ପାଣି ମିଶାଇଛନ୍ତି କି, ଏ ପ୍ରଶ୍ନ ମଧ୍ୟ ଉଠିବ। ଆପଣଙ୍କ ପାଖକୁ ଯେତେବେଳେ କ୍ଷୀର ପ୍ୟାକେଟ୍ଟି ପହଞ୍ଚିବ, ଆପଣ କହିବେ ଯେ କ୍ଷୀର ପହଞ୍ଚିଲା, କିନ୍ତୁ ଏଇ ଯେଉଁ ଭିଡ଼ିଓ ସାମ୍ନାକୁ ଆସିଛି ଯେ ଟ୍ୟାଙ୍କରରୁ ହଜାର ହଜାର ଲିଟର ନାଳରେ ଭାସୁଛି, ୟାକୁ ଆପଣଙ୍କୁ ଦେଖିଲେ କ'ଣ ଲାଗୁଛି? ପ୍ରଥମେ ମୁଁ କହିବି,
ସରକାର ଏଥିପାଇଁ ଏତେ କିଛି ଖାତିର କରୁନାହାନ୍ତି। ଦୁଃଖ ଲାଗୁଛି, 5000 କି 7000 ଲିଟର ଯଦି କ୍ଷୀର ଲସ୍ ପଳେଇଲା ତାହେଲେ ସେ କ୍ଷୀର ଅନ୍ୟମାନଙ୍କୁ ଖାଇବେ କେମିତି? ତାହେଲେ ସେମାନେ ସେଦିନ କ୍ଷୀର ଖାଇନି। ଯଦି ବା ଏଇଟାକୁ କିଛି ଖାତିର କରୁନି ତାର ଅର୍ଥ ଏଇଟା ଡୁପ୍ଲିକେଟ୍ ବୋଲି ମୁଁ ମନେ କରୁଛି। ଡୁପ୍ଲିକେଟ୍ ନହେଲେ ତୁମେ ଖାତିର କରୁନ। ଯଦି ପ୍ରକୃତରେ ସତ୍ୟ କ୍ଷୀର ହେଇଥାନ୍ତା ତାହେଲେ ଲୋକ ନିଶ୍ଚୟ କହିଥାନ୍ତା ଯେ ଆ ଉପରେ କିଛି ଗୋଟେ କର ସରକାର ବୋଲି କହିଥାନ୍ତା। ଏଇ ପ୍ରତ୍ୟେକ ଜିନିଷରେ ସରକାର ଏଭଳିଆ ଅବହେଳା କରୁଛି। ସେଥିପାଇଁ ଏଇ ଯେଉଁ କ୍ଷୀର ଯେଉଁ ପାଇଲାନି, ପ୍ରକୃତରେ ଦେଖିଲା ବେଳେ ଆମେ ଯେଉଁ ଦେଖିଲୁ, ଆମେ ଯେଉଁ ନ୍ୟୁଜ୍ ମାଧ୍ୟମରେ ଦେଖୁଛୁ, ଆମର ସୋସିଆଲ ମିଡ଼ିଆରେ ଦେଖୁଛୁ, ବହୁତ କଷ୍ଟ ଲାଗୁଛି। ଆମେ ତ ଭାବୁଛୁ ଡୁପ୍ଲିକେଟ୍ କ୍ଷୀର ଗୁଡ଼ା ହେଇଥିବ। ଆପଣ ହାଫ୍ ଲିଟ୍ରିଆ ଗୋଟେ ପକେଟ୍ଟେ କିଣୁଛନ୍ତି ବା ଲିଟ୍ରିକିଆ ଗୋଟେ ପକେଟ୍ଟେ କିଣୁଛନ୍ତି, ସେଇ ଭିତରେ ମଧ୍ୟ ଯଦି ପାଣି ମିଶା କ୍ଷୀର ମିଳୁଥିବ ଆପଣଙ୍କ ମନକୁ ମଧ୍ୟ ଆନ୍ଦୋଳିତ କରିବ? ପାଣି ମିଶା କ୍ଷୀର ମିଳିବ କ'ଣ? ପାଣି ମିଶା ହେଉଛି, ଏଇଟା ସତ୍ୟ ଘଟଣା, ମୁଁ ନିଶ୍ଚୟ ଜାଣୁଛି। ମୁଁ ପକେଟ୍ କ୍ଷୀର ବି ନେଉଛି, ଏଟିଏମ୍ରୁ ବି ନେଉଛି, ଆଉ ଏଟିଏମ୍ର କ୍ଷୀର ସବୁଠୁ ଖରାପ କ୍ଷୀର ଏଟିଏମ୍, ଯେହେତୁ କି ରାତିରେ ନେଇଥିବ ସକାଳୁ ପୋଚକା ଗନ୍ଧ କରୁଛି। ଆଉ କାରଣ ଗୋଟେ ସୁବିଧା ହେଉଛି ଏଟିଏମ୍ରେ କ'ଣ ନା 10 ଟଙ୍କାରେ ମାଗିଲେ ମିଳିଯାଉଛି, ସେଥିପାଇଁ ଲୋକ ସେଠିକି ନେଇ ପଳାଉଛି, କି ନହେଲେ ସେଇଠୁ କ୍ଷୀର ନେବା କଥା ନୁହଁ। ଏଟିଏମ୍ରେ ମୁଁ ଏଟିଏମ୍ରେ ନେଉଥିଲି 2 କିଲୋ 3 କିଲୋ ଲିଟର ହିସାବରେ 2 ଲିଟର ନେଉଥିଲି, ଏବେ ସମ୍ପୂର୍ଣ୍ଣ ବନ୍ଦ କରିଦେଲି, କାହିଁକି ପୋଚକା ବାହାରିଲା କ୍ଷୀର। ସରକାର ଓମ୍ଫେଡ଼କୁ ନେଇକି ସବୁବେଳେ ଗର୍ବ କରନ୍ତି, ଯେଉଁ ଓମ୍ଫେଡ଼ କ୍ଷୀର ଯୋଗାଉଛି, ନୀତି ବ୍ୟବହାର୍ଯ୍ୟ ଯୋଗାଉଛି ଲୋକମାନଙ୍କୁ, ଗ୍ରାହକମାନଙ୍କର ପସନ୍ଦ ହେଉଛି, କିନ୍ତୁ ଏ ଚିତ୍ର ସାମ୍ନାକୁ ଆସିଲା ପରେ ସରକାର ମଧ୍ୟ ସ୍ପଷ୍ଟୀକରଣ ଦେବା ଦରକାର। ସରକାର ନିଶ୍ଚୟ ସ୍ପଷ୍ଟୀକରଣ ଦେ, ଆଉ ଆଖି ଦୃଶିଆ ପଦକ୍ଷେପ ମଧ୍ୟ ଦେବା ଦରକାର। ଓମ୍ଫେଡ଼ ଯେଉଁ ପ୍ରକାର ଓଡ଼ିଶାର 1 ନମ୍ବର କ୍ଷୀର ବୋଲି ଯେଉଁ ବ୍ରାଣ୍ଡେଡ଼ ଥିଲା, ଅନ୍ୟ ରେଟ୍ ଦୃଷ୍ଟିକୋଣ ମଧ୍ୟ 2 ଟଙ୍କା କମ୍ ଥିଲା, ଆର ଯେଉଁ ମାର୍କେଟ୍ର ଉପରେ ଯେଉଁ ଇମ୍ପୋର୍ଟାନ୍ସ ଥିଲା କେଉଁଠି ନା କେଉଁଠି ଆକୁ ମଳିନ ହୋଇଯାଇଛି। ତେଣୁ ଏକ ଦୃଷ୍ଟାନ୍ତ ପଦକ୍ଷେପ ରାଜ୍ୟ ସରକାର ନିଜ ଏଗ୍ରିକଲଚର ବିଭାଗ ତାକୁ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ। ଓଡ଼ିଶାର ବିଶେଷ କରିକି ଅନ୍ୟ ସଂସ୍ଥାଠୁ ଆମେ ଓମ୍ଫେଡ଼ର ମଧ୍ୟ ଗ୍ରାହକମାନେ ଅଛନ୍ତି, କିନ୍ତୁ ଗୋଟିଏ ପଟେ ଆନ୍ଧ୍ର ବ୍ୟବସାୟୀମାନେ ସେମାନଙ୍କର କ୍ଷୀରକୁ ଆଣୁଛନ୍ତି, ସେମାନେ କ୍ଷୀର ବିକୁଛନ୍ତି, ଗ୍ରାହକମାନେ ମଧ୍ୟ ନେଉଛନ୍ତି, କିନ୍ତୁ ଆମର ସଂସ୍ଥାର ଯଦି ଏମିତି ଚିତ୍ର ସାମ୍ନାକୁ ଆସିବ ତେବେ ଲୋକଙ୍କର ମଧ୍ୟ ଭରସା ତୁଟିଯିବ। ନିଶ୍ଚୟ ଦେଖନ୍ତୁ, ଏଇଟା ଏମାନଙ୍କର ଖାମଖିଆଲି ବହୁଦିନ ଏ ସରକାର ରହିଲା, ବହୁଦିନ ସରକାର ରହିଲା ପରେ ଏମାନେ ସବୁ ଖାମଖିଆଲି ଏମାନଙ୍କର ଡେରିଙ୍ଗ ବଢ଼ିଯାଏ, ତେଣୁ ହେଲେ ହଉ ନହେଲେ ନାହିଁ, ଲୋକ ପାଇଲେ ପାଆନ୍ତୁ ନାହିଁ, ଏହାର ସୁଯୋଗ ନେଇ ଆନ୍ଧ୍ର ମଧ୍ୟ ଭିତରେ ପଶୁଛି, ଓଡ଼ିଶା ଭିତରେ ପଶୁଛି। ଏଥିରେ ମଧ୍ୟ ଆମେ ଦୁର୍ନୀତି କରିବା, ଯେଉଁମାନେ ଯେଉଁ ଗ୍ରାହକଟି ରାତି ପାଉ ପାଉ ଏମାନଙ୍କର ସବୁଥିରେ ଦୁର୍ନୀତି, ପାଣିଠୁ ଆରମ୍ଭ କରି ଖଣି ପର୍ଯ୍ୟନ୍ତ ସବୁଥିରେ ଏମାନେ ଦୁର୍ନୀତି, ଆଉ କ୍ଷୀର ବା ଏଥିରେ ବଳି ପଡ଼ିବ କେଉଁଠୁ? ଏମାନେ ଏ ଦୁର୍ନୀତିଗ୍ରସ୍ତ ସରକାର, ଏ ବିଭାଗୀୟ ଅଧିକାରୀ ସମ୍ପୃକ୍ତ, ଏମାନଙ୍କ ଉପରେ କେତେ ଦାବି କଲେ ମଧ୍ୟ ଏମାନେ ଆଖି ଦୃଶିଆ ପଦକ୍ଷେପ ନେବା ପାଇଁ ରାଜି ନାହିଁ।